ଏଇ କବିତାଟି ଲେଖିଛନ୍ତି ନୈନା ଚୌଧୁରୀ। ସେ ବାଲେଶ୍ୱରର ଝିଅଟିଏ ଆଉ ସିଏ ଜଣେ ଓକିଲ। ସିଏ ଲେଖିଛନ୍ତି, ମୁଁ ପଢିବାକୁ ଯାଉଛି। ମୁଁ ଗନ୍ଧବତୀ କହୁଛି, ଭାବିଲ ଦେଖି ନିଜ ଅସ୍ତିତ୍ୱକୁ ହରାଇବାର ବେଦନା। ମୁଁ ପୁଣ୍ୟତୋୟା ତଟିନୀ ଥିଲି, ଚପଳା ଚଞ୍ଚଳା। ମୁଁ ଥିଲି ଶିଶୁପାଳଗଡ଼ର ଜାଗ୍ରତ ପ୍ରହରୀ। ମୁଁ ଦେଖିଛି ମୋର ପ୍ରିୟ ଦୟାନଦୀର ଶାନ୍ତ ପ୍ରସ୍ୱରୂପ, ପୁଣି ହଜାର ହଜାର ଜନତାଙ୍କ ରକ୍ତରେ ଲୋହିତ ତାର ପ୍ରବାହ। କେତେ ଯେ ପ୍ରାର୍ଥନା କରିଛି ଦୈବ ପାଖେ ରୋକିବାକୁ ସେଇ ଅମାନବିକ ବିଭତ୍ସ ଅଧ୍ୟାୟ। ଚଣ୍ଡାଶୋକ ଯେ ଧର୍ମାଶୋକ ହେବେ, ଏଇ ବିଶ୍ୱାସ ମୋର ନଥିଲା। ସେଇ ଅବିଶ୍ୱସନୀୟ ଚମତ୍କାର ତ ହେଲା, କିନ୍ତୁ ମୁଁ ଅଭିଶପ୍ତ ହୋଇସାରିଥିଲି। ଲୋତକ ଭରା ନୟନ ସବୁ ଯେବେ ମୋ ପଠାରେ ବସି ମତେ ପଚାରୁଥିଲେ ତାଙ୍କ ପ୍ରିୟଜନଙ୍କ କଥା, ମୁଁ ନିରବି ଯାଇଥିଲି ଓ ତାଙ୍କ ଅଶ୍ରୁରେ ମୋ ଅବୟବ ଉଛୁଳି ପଡିଥିଲା। ସେଇଠି ଅଶ୍ରୁମୋଚନ କରିପାରିଲିନି ବୋଲି ଆଜି ମୁଁ ଅସ୍ତିତ୍ୱହୀନ। ମୋର ହୃତ ଗରିମା ଓ ସୌନ୍ଦର୍ଯ୍ୟ ତ କିଛି ନୁହେଁ, ମୁଁ ମୋର ନାମ ଓ ପରିଚୟରୁ ମଧ୍ୟ ବଞ୍ଚିତ। ଦିନେ ଥିଲି ଗନ୍ଧବତୀ। ନିର୍ମଳ ନୀର, ଔଷଧୀୟ ଉଦ୍ଭିଦର ପରିପୂର୍ଣ୍ଣ ଶିଶୁପାଳଗଡ଼ର ଜୀବସ୍ରୋତ ଥିଲି। ଉଦିତ ସୂର୍ଯ୍ୟଙ୍କ ଲାଳିମା ହଉ ବା ପୂର୍ଣ୍ଣିମା ଇନ୍ଦୁର ରୌପ୍ୟ ଜୋଛନା, ମୁଁ ବେଶ ଆନନ୍ଦିତ ହୋଇଥିଲି ତାଙ୍କ ସ୍ପର୍ଶରେ। ନୌକା ବିହାର ରତ ଲୋକଙ୍କ ଦୈନନ୍ଦିନ ବାର୍ତ୍ତା ସବୁ ଶୁଣୁଥିଲି। କିନ୍ତୁ କାଳରେ କରାଳତାରେ ପରିବର୍ତ୍ତିତ ଆଜି ମୋ ପରିଚୟ। ଆଜି ମୁଁ ଗଙ୍ଗୁଆ ନାଳ, କଳଙ୍କିତ ମୋ ପରିଚୟ, ବର୍ଜ୍ୟ ବସ୍ତୁର ଗନ୍ତାଘର। ଏବେ ମଧ୍ୟ ମୁଁ ତାଲିକାର ଶୀର୍ଷରେ, ଆମ ରାଜଧାନୀର ସବୁଠାରୁ ପ୍ରଦୂଷିତ ଜଳଧି ମୁଁ। ଜଣେ ଚଣ୍ଡାଶୋକର କ୍ରୂରତା ଯୋଗୁଁ ମୁଁ ଅଭିଶପ୍ତ ହେଲି। ଆଉ ଏବେ ତ ହଜାର ହଜାର ଚଣ୍ଡାଶୋକ। ମୋର ଅଗ୍ରଜା ପାପନାଶିନୀ ଗଙ୍ଗା ତ ନିର୍ଯାତିତା, ମୁଁ ବା କେମିତି ପାଶୋରି ଯିବି ସେଇ ଅତ୍ୟାଚାରରୁ? ଆହେ ଜନ ସମାଜ, ଜଳ ହିଁ ଜୀବନ। ସିନ୍ଧୁ ସଭ୍ୟତା ହଉ ବା ଆମ କଳିଙ୍ଗ, ନଦୀ ହିଁ ମାନବ ସଭ୍ୟତାର ଧମନୀରେ ପ୍ରବାହିତ ରୁଧିର। ଉଠ, ହୁଅ ଜାଗ୍ରତ। ଆଜି ମୁଁ ଅହଲ୍ୟାଙ୍କ ପରି କରୁଛି ନିବେଦନ, ମୋର ଲୁପ୍ତ ସୌନ୍ଦର୍ଯ୍ୟ ଓ ଗରିମାର ହଉ ପ୍ରତ୍ୟାବର୍ତ୍ତନ। ଶ୍ୱାସରୁଦ୍ଧ ହୋଇଗଲାଣି ମୋର ସର୍ବାଙ୍ଗ ଶରୀର, ପୂତିଗନ୍ଧମୟ ମୋ ଦେହ ଓ କୋହ ଜର୍ଜରିତ ମୋ ଆତ୍ମା। ଆସ ହେ ଉତ୍କଳ ସନ୍ତାନ, କର ମତେ ଉଦ୍ଧାର, କର ମତେ ଉଦ୍ଧାର। ନାଇଁ, ସେ ବାଲେଶ୍ୱରରେ ରହନ୍ତି। ମୁଁ ମୋ ଥ୍ରୁରେ।